ଲେଖେ ରବିବାର ଦିନ ଗୋଟେ ଚିକିଣିକି ଚୁଟି କାଟିବାକୁ ମୁଁ ପହଞ୍ଚିଗଲି ନୟାଗଡ଼ ପୋଲିସ ପଡ଼ିଆରେ ଥିବା ମାନସ ଭାଇ ସେଲୁନରେ। ପହଞ୍ଚୁ ପହଞ୍ଚୁ ଦେଖିଦେଲି କାନ୍ଥ ବାଡ଼ ସବୁ ଗ୍ରୀନ୍ ଗ୍ରୀନ୍ ଆଉ ରଖିଛି ସବୁ ସୁନ୍ଦର ସୁନ୍ଦର ସାମ୍ପୋ ଡବାକୁ ସେଭିଂ କ୍ରିମ୍। ଦଶହରା ପାଇଁ ଦୋକାନଟିକୁ ଭାରି ଚିକଣ ଚାକଣ କରିଦେଇଛି ପୁଅ ଆମର। ନାଲି ରଙ୍ଗର କଭର ପକେଇ ଟ୍ରିମର ଧରି ଆରମ୍ଭ କରିଦେଲା ସିଏ ଚୁଟି କଟା। କିଛି ସମୟ ଯାଉ ଯାଉ କ୍ୟାମେରାକୁ କ'ଣ ଅନେଇକି ରହିଗଲା। ଆରେ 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 ଆରେ, ଚୁଟି କାଟ, ଚୁଟି କାଟ। ନାଇଁ ନାଇଁ, ଚୁଟି କାଟିବା ଆରମ୍ଭ କଲା ଏବଂ ଚୁଟିରେ ମାରିଦେଲା ଗୋଟେ ନାଲି ରଙ୍ଗର କ୍ଲିପ୍। ଟ୍ରିମର ଆଉ ପାନିଆ ସାହାଯ୍ୟରେ ଚୁଟିକୁ ପୁରା ଛୋଟ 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 କରିଦେଲା। ତାପରେ ଦେଖନ୍ତୁ, ଷ୍ଟାଇଲରେ ପୁରା ପାନିଆଟିକୁ ଧରି ପୁରା ଚୁଟିଟାକୁ ବାଗେଇକି କୁଣ୍ଡେଇ ଦେଲା। ଆଉ ଇଏ ହେଲା ଆମ ନୟାଗଡ଼ର ହେୟାର ସ୍ପେଶିଆଲିଷ୍ଟ, ଆମ ସବୁ ପିଲାଙ୍କର ପସନ୍ଦ ମାନସ ଭାଇ ସେଲୁନ୍। ମୁଁ ସବୁବେଳେ ଏଇଠି ହିଁ ଚୁଟି କାଟେ। ଆପଣ ଯଦି କେବେ ନୟାଗଡ଼ ଆସୁଛନ୍ତି ତ ଆସନ୍ତୁ ନୟାଗଡ଼ର ମାନସ ଭାଇ ସେଲୁନ୍। ହେୟାର ଷ୍ଟାଇଲଟା କେମିତି ଲାଗିଲା ଜଣେଇବେ କମେଣ୍ଟ ବକ୍ସରେ। ରହୁଛି, ଜୟ ଜଗନ୍ନାଥ।